ଏବଂ ଏହା ଦୀର୍ଘ କେତେ ମାସ ହେଲା କାର୍ଯ୍ୟ ଆମ ଏହି ନଦୀକୂଳ ଅଞ୍ଚଳରେ କାର୍ଯ୍ୟ କରି ଆସୁଛନ୍ତି। ସେମାନେ ପ୍ରତ୍ୟେକ ପିଲା ନିଜ ଆୟରୁ ପେଟରୁ କାଟି ସେମାନେ ପ୍ରତି ମାସରେ କିଛି ସଞ୍ଚୟ କରି ଏହି ଦାତବ୍ୟ ଅନୁଷ୍ଠାନରେ ପ୍ରଦାନ କରୁଛନ୍ତି। ଏହି ଅନୁଷ୍ଠାନ ଗାଁର କୌଣସି ଅଭାବୀ ଅସୁବିଧାରେ ଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି ଏବଂ ରେସନ ମଧ୍ୟ ଯାହାର ଘରେ ଖାଇବାକୁ ନାହିଁ ସାମୂହିକ ଭାବରେ ସେମାନେ ମଧ୍ୟ ସାହାଯ୍ୟ ଅକୁଣ୍ଠିତ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି। ତେଣୁ ଆପଣମାନେ ଏଠି ଏହି ଅନୁଷ୍ଠାନରେ ପ୍ରବେଶ କରି ଆପଣମାନେ ତାର ସୁଯୋଗ ନିଅନ୍ତୁ ଏବଂ ଏହି ଦାତବ୍ୟ ଅନୁଷ୍ଠାନରେ ଆପଣମାନେ ବିନା ମୂଲ୍ୟରେ ବିନା ପଇସାରେ ଆପଣ ନିଜର ପରୀକ୍ଷା କରିପାରିବେ ଏବଂ ଔଷଧ ମଧ୍ୟ ଆପଣମାନେ ମାଗଣାରେ ପାଇପାରିବେ। ତେଣୁ ଆପଣମାନଙ୍କୁ ଜଣାଇ ଦିଆଯାଉଛି ଏହି ମହତ ଅନୁଷ୍ଠାନ କିପରି ଉତ୍ତରୋତ୍ତର ଉନ୍ନତି ହଉ ଆମେ ସେମାନଙ୍କୁ ଆଶୀର୍ବାଦ କରୁଛୁ, କଲ୍ୟାଣ କରୁଛୁ।